ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୂଆ ସରକାର ଏବେ ଆକ୍ସନ୍ ମୋଡ଼୍ରେ। ପ୍ରତି ପଞ୍ଚାୟତରେ ଖୋଲାଯିବ ଜନ ଆରୋଗ୍ୟ ମନ୍ଦିର। ଜଣେ ଯୋଗ ଶିକ୍ଷକ ଓ ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ପ୍ରତି ପଞ୍ଚାୟତରେ। ଏହି ଜନ ଆରୋଗ୍ୟ କେନ୍ଦ୍ରରେ ସବୁ ପ୍ରକାରର ମେଡ଼ିସିନ ମହଜୁଦ ରହିବ। କିଛି ବି ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏହି ଜନ ଆରୋଗ୍ୟ ମନ୍ଦିରରେ ଉପକୃତ ହେବେ ପଞ୍ଚାୟତର ଲୋକେ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏଠାରେ ସହାୟତା ମିଳିପାରିବ। ଏବେ ଆଉ ନିଜ ପଞ୍ଚାୟତ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଏହାକୁ ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ପ୍ରାୟ 6000ରୁ ଅଧିକ ଗ୍ରାମ ପଞ୍ଚାୟତରେ ଖୋଲାଯିବ ଏହି ଜନ ଆରୋଗ୍ୟ ମନ୍ଦିର। ପୂର୍ବରୁ କିଛି ବି ସ୍ୱାସ୍ଥ୍ୟ ସମସ୍ୟା ହେଲେ ଲୋକେ ବ୍ଲକ ସ୍ତରୀୟ ହସ୍ପିଟାଲକୁ ଯିବା ପାଇଁ ବହୁତ ସମୟ ଲାଗୁଥିଲା ବେଳେ ଏବେ କିନ୍ତୁ ନିଜ ପଞ୍ଚାୟତରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏହି ଜନ ଆରୋଗ୍ୟ ମନ୍ଦିରରେ ଜଣେ ମଲ୍ଟି ଡାଇମେନ୍ସନାଲ୍ ହେଲ୍ଥ ୱାର୍କର ବା ଜଣେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ଜଣେ ଯୋଗ ଶିକ୍ଷକ, ଆଉ ଜଣେ ସହକାରୀ ଯୋଗ ଶିକ୍ଷକ ଓ ଏଏନ୍ଏମ୍ ଦିଦି ଓ ଜଣେ ନର୍ସକୁ ଏହି ଜନ ଆରୋଗ୍ୟ ମନ୍ଦିରରେ ନିଯୁକ୍ତି ଦିଆଯିବ ଏବଂ ଆମ ଭାରତୀୟ ସାଂସ୍କୃତିକ ଚିକିତ୍ସା ପଦ୍ଧତି ଯୋଗକୁ ଏହି ଜନ ଆରୋଗ୍ୟ ମନ୍ଦିରରେ ବେଶ୍ ଗୁରୁତ୍ୱ ଦିଆଯିବ। ଚଳିତ ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2 ବର୍ଷ ଭିତରେ ଏହି ଜନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଖୋଲାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆପଣଙ୍କ ପଞ୍ଚାୟତରେ ପୂର୍ବରୁ ସରକାରୀ ଚିକିତ୍ସା କେନ୍ଦ୍ର ଥିଲା କି ନାହିଁ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳିଆ ସରକାରୀ ଯୋଜନାର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ।